चंद्र हज जगित चरा चाचो राम राम रक्त वर्ण रुधिर मणि मया माध्यमे देवी दुर्गे जा देवी सर्व भूतेषु विद्या रूपे संस्थिता नमतस्यै मा दण्डकाली नमो
ধরি করতি তারে না করিল হহ মন কুমর সে তো সে না করিল লম্বা কালিকা সকর সঙ্গে নিয়ে
କାହିଁକି ହେଉଛୁ ଏତେ ଉଚ୍ଚ ନାଗରିକ ଏ ଏ ଆଲୋ ଅରୁଆକୁ ଗୁଆ ଘିଅ କାହିଁକି ହେଉଛୁ ଏତେ ଉଚ୍ଚ ନାଗରିକ ରାତି ସାରା ଜାଳିବା ଦୀପ ନାଗରିକ ଦରିଦ୍ର ହବ ଏଇଆ ନା ନାଇଁ ଭାଇ ଯୋଉ ଭାଇ ମାନେ ମଦର ଡେଫିନେସନ ମରେ ମରିବ ଦରେ ଦରିଦ୍ର ହବ କହୁଛନ୍ତି ସେମାନଙ୍କୁ ଆମେ କହିଦବା ମଦ ମାନେ ହେଲା ମରେ ମନ୍ଦିର ଦରେ ଦର୍ଶନ କରିବ ମଦ ମାନେ ହେଲା ମରେ ମଦା ନବା ଦରେ ଦରଜ କମିବ ସେଇଥିପାଇଁ ଆଜ୍ଞା କଥାରେ ଅଛି ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ କାଳିଆ ଖୋଲିଛି ମଦର ପସରା ତାକୁ ମନ ଇଚ୍ଛା ପିଇ ନିଅ ଆଜ୍ଞା ପିଇବ ପିଇବ ଏମିତି ପିଇବ ପିଇବା ଛାଡ଼ିବ ନାହିଁ ପିଇବ ପିଇବ ଏମିତି ପିଇବ ପିଇବା ଛାଡ଼ିବ ନାହିଁ ମଲା ବେଳେ ସବୁ ଗଙ୍ଗା ଜଳ ଦେବେ ହେଲେ ମଦ ଟିକେ ଦେବେ ନାହିଁ ଆଜ୍ଞା ଚିନ୍ତା କରନ୍ତୁ ଯଦି ମଲା ସମୟରେ ଆମେ ବଞ୍ଚିଥାଉ ଥାଉ ସରି ଆମେ ମଲା ସମୟରେ ଆମ ମୁହଁରେ ମଦ ନ ଦେଇକି ଗଙ୍ଗା ଜଳ ଦେଉଛନ୍ତି ତେବେ ଆମେ ବଞ୍ଚିଥିବା ଅବସ୍ଥାରେ ସେ ମଦ ଗୁଡାକୁ କାହିଁକି ପିଇବା ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ମଦକୁ ବର୍ଜନ କରିବା କଥାରେ ଅଛି ଆଜ୍ଞା ଆସ୍କା ଫଟି ଜୀବନ ମାଟି ପାର ଲାଇଫ୍ରେ ପିଟାପିଟି ଆସ୍କା ଫଟି ଜୀବନ ମାଟି ପାର ଲାଇଫ୍ରେ ପିଟାପିଟି ଟଙ୍କା ପନ୍ଦରରେ ବିଶ୍ୱ ଭ୍ରମଣ ଗାଈ ବୁଲୁଥିବୁ ବାବୁ ଲକ୍ଷ୍ମୀ ପୁରାଣ ଏଠି ସେଠି ପଡ଼ି ହୋଇ ଲଙ୍ଗଳା ଶୋଇକି ଦେଖିବୁ ପବିତ୍ର ନଳା ପିଲା ଛୁଆ ତୋର ହେବେ ଅନାଥ ତୋତେ ଏକା ସାହା ଶ୍ରୀଜଗନ୍ନାଥ ତେଣୁ ପରେ ପରେ ଆମ ଅନୁଷ୍ଠାନ ତରଫରୁ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଅନୁସନ୍ଧାନମୂଳକ ସେ ପୁରାଣ ବହି ରୂପେ ନେପାଥ୍ୟ ନୃତ୍ୟ ନାଟିକା ଏକଲବ୍ୟ ଗୁରୁ ଦକ୍ଷିଣା ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ନିର୍ଦ୍ଦେଶକ ଗୋପାଳ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନୃତ୍ୟ ନାଟିକା ଏକଲବ୍ୟ ଗୁରୁ ଦକ୍ଷିଣା ଦୟାକରି ଆଗ ଭାଇମାନେ ଟିକେ ବସିଯାଆନ୍ତୁ ଦୟାପୂର୍ବକ ଆଗ ଭାଇମାନେ ଟିକେ ବସିଯାଆନ୍ତୁ ଶାନ୍ତି ଶୃଙ୍ଖଳା ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ ଆମ ଅନୁଷ୍ଠାନ ତରଫରୁ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ସେ ପୁରାଣ ବହିରୁ ନୃତ୍ୟ ନାଟିକା ଏକଲବ୍ୟ ଗୁରୁ ଦକ୍ଷିଣା ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀ ଶ୍ରୀ ଗୋପାଳ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଏକଲବ୍ୟ ଗୁରୁ ଦକ୍ଷିଣା